ସୁତ ବୋଲି କହିଛନ୍ତି। ଏହାଠାରୁ ବଳି ଆଉ ଦୁଃଖର ବିଷୟ ଆଉ ପରିତାପର ବିଷୟ ଆଉ କଣ ଥାଇପାରେ? ଚିନ୍ତା କର। ଆମେ ଏକ ଛୋଟିଆ ଉଦାହରଣ ଜାଣିପାରିବା। ବର୍ତ୍ତମାନ ଯେଉଁ ପୁସ୍ତକ ରଚନା କରିଛନ୍ତି ସେ ବଡ଼ପାଳ ଗାଁର ଇତିହାସକୁ ଜଗନ୍ନାଥ ଧଳ ମହୋଦୟ, ଏଇ ଯୋଉ ବିଷୟରେ ସବୁ ଶୁଣିଲେ ମୋର ପୂଜ୍ୟ ସାଆନ୍ତ, ଯାହାକି ଆଜି ଆମ ପଞ୍ଚାୟତରେ ଆମର ସେ ପୂଜ୍ୟ ସାଆନ୍ତ ବୋଲି ପରିଚିତ, ସମସ୍ତେ ତାଙ୍କୁ ସାଆନ୍ତ ଡାକନ୍ତି। ସେଇ ସାଆନ୍ତ ଆମର ସମସ୍ତେ ଜାଣିଛନ୍ତି। ମୁଁ ଆଉ ତାଙ୍କ ନାଁ କଣ ଉଚ୍ଚାରଣ କରିବି? ମୁଁ ଭାବୁଛି ତାଙ୍କ ନାଁ ଉଚ୍ଚାରଣ କଲେ ବହୁତ ପାପ ହବ। ତାଙ୍କ ନାଁ ହଉଛି ଆମର ସାଆନ୍ତ, କାଳିଆ ସାଆନ୍ତ। ଯାହା ଆଲୋଚନା ହେଉଥିଲା, ପ୍ରଥମାର୍ଦ୍ଧରେ ରାମଙ୍କ ଶ୍ରୀରାମଙ୍କ ଚରିତ୍ର ବାବଦରେ ଆଲୋଚନା ହେଲା ମିଟିଂରେ। ଏବେ ଏ ବଡ଼ପାଳ ଗାଁକୁ ନେଇକରି ରଚିତ ପୁସ୍ତକ ଉପରେ ବହୁତ ବିଶେଷ ଆଲୋଚନା କରାଗଲା। ଖୁସି ଲାଗିଲା। ଗୋଟିଏ ଜିନିଷ ମୁଁ ଉପଲବ୍ଧି କଲି, କାରଣ ଗତ ବର୍ଷ ରାମନବମୀ ଅବସରରେ ଯେହେତୁ ଏଠି ଏଇ ଗାଁର ବହୁତ ପିଲା ମୋର ଅନେକ ଦେବତା ସେ ଚାହୁଁଛନ୍ତି ଯେ ଭୋଗଭୂମି ସ୍ୱର୍ଗକୁ ତ୍ୟାଗ କରି ତେଣୁ ଏ କର୍ମଭୂମିରେ କିଛି ସମୟ କାଟିବା ପାଇଁ, ଆଉ କିଛି ସାଧୁ ସନ୍ଥ ଇଏ କର୍ମଭୂମିରେ ଥାଇ ଇଏ ମଧ୍ୟ ତପସ୍ୟା କରୁଛନ୍ତି ଯେ ଆମେ ଇଏ ଭୋଗ କର୍ମଭୂମିରୁ ଭୋଗ ଭୂମିକି ଯିବା ପାଇଁ। ପ୍ରତିବନ୍ଧକ ଏଇଠି ହେଉଛି ଯେ ଋଷିମୁନି ମାନଙ୍କ ପ୍ରଚେଷ୍ଟାରେ ଇନ୍ଦ୍ର ଥରହର ହଉଛନ୍ତି ଯେ କାଳେ ମୋ ଇନ୍ଦ୍ରତ୍ୱକୁ ନେଇଯିବେ। ତେଣୁ ରମ୍ଭା, ଉର୍ବଶୀ, ମେନକା ମାନଙ୍କୁ ପଠେଇ ତେଣୁ ତାଙ୍କର ଯୋଗ ଭ୍ରଷ୍ଟ କରୁଛନ୍ତି। ସବୁ ପାଇଲେଣି ବା ଯେଉଁମାନେ ପାଇନାହାନ୍ତି ପାଇବେ, ପଢିବେ। ମୁଁ କେବଳ ଗୋଟିଏ କଥା କହିବି ଏଇ ପୁସ୍ତକ ସମ୍ବନ୍ଧରେ, ଦୁଇ ତିନି ପଦ କଥା। ପ୍ରଥମ କଥା ହଉଛି, ଏ ପୁସ୍ତକଟି କାହିଁକି ରଚନା କରାଯାଇଛି? ଏ ପୁସ୍ତକ କଣ ଅଛି? ଆମେ ପଢିଲେ ଆମର କଣ? ମୁଁ ଥରେ ଦୁର୍ଗା ପ୍ରେସରେ ବ୍ୟକ୍ତିତ୍ୱଙ୍କ ଆଗରେ ମୁଁ ମୋର ବିନମ୍ରତାର ସାରସ୍ୱତ ପ୍ରଣାମ ଜଣାଇ ବକ୍ତବ୍ୟ ଆରମ୍ଭ କରୁଛି। ଆପଣମାନଙ୍କୁ କହି ରଖୁଛି କି ଯାହା ବି କହିବି ମୋର ତ୍ରୁଟି ମାର୍ଜନା କରିବେ। ଆପଣମାନଙ୍କର ମୁଁ ପୁତ୍ର ତୁଲ୍ୟ ଜଣେ ସାନ ପିଲାଟିଏ। ପଞ୍ଚାୟତରେ ଏକ ଐତିହାସିକ ରାମ ଲାଲାଙ୍କ ଜନ୍ମଦିନରେ ଯେଉଁ ବିଭିନ୍ନ ପ୍ରୋଗ୍ରାମ ସବୁ ହେଉଛି, ସେ ବିଷୟରେ କ'ଣ କହିବେ? ରାମଲାଲାଙ୍କ ଯେଉଁ ଜନ୍ମଦିନ ଯେଉଁ ପ୍ରୋଗ୍ରାମ, ଇଏ ବିଗତ 75 ବର୍ଷ ଧରି ଚାଲିଛି। ଏଇଟା 75ତମ ଶ୍ରୀରାମନବମୀ ମହୋତ୍ସବ, ଏଇଟା ମୋ ପାଳନ କରାଯାଉଛି। ଇଏ ପୁରାତନ ଏଇ ଯେଉଁ ମଠବାଡ଼ି ସଂସ୍କୃତି ଏବେ ପ୍ରାୟ ବିଲୁପ୍ତ ହେଇଗଲାଣି, କିନ୍ତୁ ରଘୁନାଥ ମଠ ଏବେ ପର୍ଯ୍ୟନ୍ତ କିଛି ଆମ ଗ୍ରାମ ଲୋକ ପାଖ କିଛି ଗ୍ରାମ ଲୋକମାନଙ୍କ ସହଯୋଗିତାରେ ସୁଚାରୁ ରୂପେ ପାଳନ ହେଉଛି। ଏବଂ ରାମନବମୀ ଯେଉଁ ମୁଖ୍ୟ ଲକ୍ଷ୍ୟ ହେଉଛି ରାମ ରାମ ଚରିତ୍ର, ଯେଉଁ ରାମ ଯେରକମ ଚରିତ୍ରର ଥିଲେ ତାଙ୍କୁ ତାଙ୍କ ଦିଗ୍ଦର୍ଶନ ଚଳିବା ଆମର ଲକ୍ଷ୍ୟ ରହିବା ଉଚିତ। ମୋ ନାଁ ସୁଭାଷ ଚନ୍ଦ୍ର ଧଳ, ଗ୍ରାମବାସୀ ଆମର ବଡ଼ପାଳ। ସାର୍, ଆଜିର ଯେଉଁ ଆପଣଙ୍କ ଗ୍ରାମ ବଡ଼ପାଳରେ ଶ୍ରୀରାମଙ୍କ ଜନ୍ମ ଜୟନ୍ତୀରେ ଯେଉଁ ବିଭିନ୍ନ ପ୍ରୋଗ୍ରାମ ସବୁ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ? ହଁ, ଏଇଟା ତ ଆମର 75ତମ ଦିବସ ପାଳନ କରାଯାଉଛି। 75 ବର୍ଷ ହେଲା ଆମର ଏଠି ପବିତ୍ର ରାମନବମୀ ଉତ୍ସବ ପାଳିତ ହୋଇଆସୁଛି। ଏଠି ପ୍ରାୟ ଆମର 3ଟି ପଞ୍ଚାୟତର ସମ୍ମିଶ୍ରଣ ଫଳରେ ଏହି ଅନୁଷ୍ଠାନଟି ବଢ଼େ। ଖାଲି ବଡ଼ପାଳ ଗ୍ରାମରେ ଏହି ଅନୁଷ୍ଠାନଟି ସୀମିତ ନୁହେଁ, ଏଠି 3ଟି ପଞ୍ଚାୟତର ଗ୍ରାମବାସୀମାନେ ମିଳିତ ଭାବରେ ଏହି ଅନୁଷ୍ଠାନଟି ପାଳିତ କରି ଆସୁଛନ୍ତି। ଆଜକୁ ପ୍ରାୟ ଆମର ପିଲାଦିନରୁ ଆମେ ଦେଖି ଆସୁଛୁ ବିଭିନ୍ନ ଅନୁଷ୍ଠାନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ନୀତି ଅନୁସାରେ ରଘୁନାଥଙ୍କର ପୂଜାର୍ଚ୍ଚନା, ନବମୀ ଦିନ ସକାଳୁ କଳସ ଯାତ୍ରା ହୁଏ ଏବଂ ଗ୍ରାମ ପରିକ୍ରମା ହୁଏ ଏବଂ ସକାଳୁ ସକାଳୁ ସମସ୍ତେ କଳସ ଯାତ୍ରା ଯାଆନ୍ତି। କଳସ ଯାତ୍ରାରେ ଆସିଲା ପରେ ରଘୁନାଥଙ୍କ ପୀଠରେ ରଘୁନାଥଙ୍କର ରାମନବମୀ ଉତ୍ସବ ପାଳିତ ହୁଏ ଏବଂ ସନ୍ଧ୍ୟା ସମୟରେ ଆମର ମୂର୍ତ୍ତି ପୂଜା ଆରମ୍ଭ ହୋଇଥାଏ। ଏଇଭଳି ନବମୀ ଯାଏ ଦଶମୀ ଦିନ ଏଇଭଳି 7 ଦିନ ଯାକ କାର୍ଯ୍ୟକ୍ରମ ସବୁଦିନ ଥାଏ। ଏଠି ରକ୍ତଦାନ ଶିବିର ହୁଏ ଏବଂ ଏହି ବର୍ଷର ସ୍ପେଶାଲ କାର୍ଯ୍ୟକ୍ରମ ଆମର ଗାଁର ଇତିହାସ ଉପରେ ଏକ ବହିର ଉନ୍ମୋଚନ କାର୍ଯ୍ୟକ୍ରମ ଏବେ ଚାଲିଛି। ବିଭିନ୍ନ ଅତିଥିଗଣ, ବିଜ୍ଞ ଜ୍ଞାନୀ ଲୋକମାନେ ଏଠି ପଦାର୍ପଣ କରିଛନ୍ତି ଏବଂ ଆମର ଇତିହାସ ଏ 3 ଖଣ୍ଡ ମୌଜାର ବଡ଼ପାଳ, ବିଷ୍ଣୁପୁର, କାଣ୍ଡିସାହି ଗାଁର ଏବଂ ଇତ୍ୟାଦି ପାଖାପାଖି ଗ୍ରାମବାସୀଙ୍କର ଏଇ ଯେଉଁ ଅନୁଷ୍ଠାନ ପ୍ରତି ଅବଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ସେ ବହିରେ ଲିପିବଦ୍ଧ ରହିଛି। ଆଜିକି 75 ବର୍ଷ ବିଷୟରେ ଯାହା ଯାହା ଏ ଅନୁଷ୍ଠାନରେ ହେଇଛି ଏବଂ ଏହାଦ୍ୱାରା କ'ଣ ଯୁବପିଢ଼ିମାନେ ଉପକୃତ ହେବେ ତାପରେ ତାର ଇତିହାସ କିମ୍ବଦନ୍ତୀ ଆମେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛୁ। ସେଇ ବହି ମାଧ୍ୟମରେ ଆମେ ଆମର ମତାମତ ବା ଆମର ମତାମତ ଏଇ ପିଢ଼ିମାନେ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କାଳେ ଆଗାମୀ ପିଢ଼ିମାନେ ଏଇ ସାଂସ୍କୃତିକ ଅନୁଷ୍ଠାନକୁ ଭୁଲିଯିବେ, ତାଙ୍କୁ ସ୍ମରଣ କରିବା ପାଇଁ ଆମେ ଏଇ ବହି ମାଧ୍ୟମରେ ଆମେ ତାଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ।